ଶରତ କାଳେ ଦୁର୍ଗା, ବସନ୍ତ କାଳେ ଦୁର୍ଗା। ପୂର୍ବ ଆଉ ଉତ୍ତର ଉଭୟ ପାର୍ଶ୍ୱରେ ଦୁର୍ଗା ପୂଜା ହେଉଛି। ଓଡ଼ିଆ ଭାରତର ପରମ୍ପରା, ଓଡ଼ିଆ ଜାତିର ପାରମ୍ପରିକ ମହୋତ୍ସବ। ଏହି ନବଦିନାତ୍ମକ ଯାତ୍ରା ନବରାତ୍ର ରୂପରେ ପୂଜା ପାଇ ଆସୁଛି। ବସନ୍ତ ସମୟରେ ରାବଣ ସହିତ ଯୁଦ୍ଧ କରିବା ଆଗରୁ ରାଜୀବ ଲୋଚନ ରଘୁବଂଶନାଥ ଶ୍ରୀରାମଚନ୍ଦ୍ର ବସନ୍ତିକା ଦୁର୍ଗା ଉତ୍ସବରେ ମାଙ୍କର ଆବାହନ କରିଥିଲେ। ମାଙ୍କ ପୂଜା ବହୁତ ପାରମ୍ପରିକ ଏବଂ ତା ସହିତ ସେ ନୀଳପଦ୍ମ ପ୍ରଦାନ କରି ସମସ୍ତ ରୀତିନୀତି ସହିତ ପୂଜା କରିଥିଲେ। ସେଥିରେ ପ୍ରସନ୍ନ ହୋଇ ମା ତାଙ୍କୁ ଦର୍ଶନ ଦେଇଥିଲେ। ମା କହିଲେ, ଯାଅ, ଅନ୍ୟାୟ ନାଶ ହେବ, ନ୍ୟାୟର ପ୍ରତିଷ୍ଠା ହେବ। ଯେଉଁ ରାବଣ ବ୍ରହ୍ମା ଏବଂ ମହାଦେବଙ୍କ ଦ୍ୱାରା ଅଧିଷ୍ଠ ଏବଂ ପ୍ରଚଣ୍ଡ ପ୍ରତାପୀ ହୋଇ ନାରୀ ଜାତି ପ୍ରତି ଆକ୍ଷେପ କଲା, ନାରୀ ହରଣ କଲା, ଏପରି ଅନ୍ୟାୟ ଦେଖି ନ ପାରି ମହାଦେବ ବାନର ରୂପରେ ଆସି ରାବଣର ଗର୍ବର ପ୍ରତୀକ ଲଙ୍କା ପୋଡ଼ି ଦେଇଗଲେ। ମାଙ୍କ କୃପା ଏବଂ ଆଶୀର୍ବାଦ ବଳରେ ଶ୍ରୀରାମଚନ୍ଦ୍ର ଜୟଯାତ୍ରା ଆରମ୍ଭ କରିଥିଲେ ଦୁର୍ଗା ବରପୁତ୍ର ହିସାବରେ। ଏହି ବସନ୍ତୀ ଦୁର୍ଗା ପୂଜାର ପ୍ରସିଦ୍ଧି ପ୍ରଚଳନ ଶ୍ରୀରାମଚନ୍ଦ୍ରଙ୍କ ସମୟରୁ ପ୍ରଚଳିତ ହୋଇଅଛି।